नांदीघो स्पेशल को आपण मानंकु स्वागत करुछि मु सुश्री दर्शक बंधु स्वर्ग आ नरक ईश्वरीय शक्ति रे विश्वास रखुतबा धर्म विश्वासी मानंक पई एक अदेखा सत पौराणिक ग्रंथावली रे एहा वर्णना करा जाइछि। तेबे ए स्वर्ग केउठी ए नरकर ठिकाना कोन? जीवदशारे स्वर्ग को ना केबे किए देखिछि ना नरक को, किंतु कल्पनार तुळी एहाकु रूप देछि। तबे दर्शक बंधु चलचित्र पौराणिक कथावस्तु और पुस्तक गुड़िक स्वर्ग और नर्क को परस्पर परिपूरक चित्रित कर स्वर्ग में सबकि सुखकर आर्क सर्वदा जलु थाए निया नर्कर से निरे जलती पापी। वास्तव में स्वर्ग और नर्क था कि न था पृथ्वी में किंतु स्वर्गर उपस्थिति नहीं आलोचना हुए। काश्मीर को पृथ्वी स्वर्ग बोली कह जाए, ठीक सेमती आपड़ जानते कि पृथ्वी में नर्कर द्वार रही तुर्कमेनिस्तान रही नर्कर द्वार जहाँ नहीं आज आम प्रस्तुत करमर स्पेशल रिपोर्ट बंद हेब नर्कर द्वार। दर्शक बंधु स्वर्ग देखिबे तो काश्मीर को जानतु आ नर्क केमिति देखिबा को चाहुचंती तो आपण तुर्कमेनिस्तान आसंतु। हाँ, एठारे रहिछि गेट्स ऑफ हेल बा नर्कर द्वार। आपण को कल्पना रे नर्क जेमिति अबिकळ सेमिति हा एकदम हुतुत होई जळुतबा अग्निशिखा परिपूर्ण एक ज्वलंत खाई जहाँ को देखिले मनरे नर्कर भ्रम सृष्टि होइथाय। दीर्घ 50 वर्ष हब एमिति हुतुत होई जळुछि ए नर्कर द्वार जहाँ निकट को जीवा कहले अतिक्रम करने को विस्तीर्ण मरुभूमि। पौराणिक कहानी रे स्वर्ग और नर्क वर्णना रही कहा स्वर्ग में सबकि सौख कर नर्क सर्वदा जलु थाए निया नर्कर से निरे जलती पापी। पौराणिक कथावस्तु केते सत ताहा तो एजाए स्पष्ट हुईना किंतु पृथ्वीर कथा कहिबा तेबे हाँ एठारे रही नर्क जहाँ अहरह जलुची ना लिभुची ना यार अग्निशिखा कमुची निरंतर नर्क जलुची धुनी 50 वर्षरु अग्नि उद्गारुची नर्कर मुह अहरह जलुची गेट्स ऑफ हेल हेले आउ नुहे एणिकी बंद हेब नर्कर द्वार लिभिब 50 वर्षरु हुथुत होई जलुथबा ए निया। मुह नर्कर द्वार बा गेट्स ऑफ हेल भावे ख्यात एहि स्थान। हाँ, तुर्कमेनिस्तान रे एमिति एक प्रसिद्ध स्थान रहिछि जहाँकि विश्व दरबार रे नर्कर द्वार बा गेट्स ऑफ हेल भावे परिचित। तुर्कमेनिस्तान रे एहाकु दरवाजा क्राटर मध्य कहा जाए जहाँ ना सुनिले ही अजब लगे। तुर्कमेनिस्तान राजधानी अस्गाबाद ठारु प्राय 160 माइल उत्तर रे मरुभूमि रे थिबा एक विशालका खाई जहाकी विगत 50 वर्ष हेबो निरंतर जळुछि। पवन वर्षा रे भी आदो लिभुनथबा एनिया देशकु आसुथबा पर्यटक मानक पई एक प्रमुख आकर्षण पालटिछि। जद्यो तुर्कमेनिस्तान रे प्रवेश करबा एति सहज नुहे तथापि एहाकु देखिबाकु पर्यटक सबु शर्त पूरण करुछन्ति। रे तुर्कमेनिस्तान राष्ट्रपति गुरु बांगुली बर्डे मुहा माडब यहाँ परिदर्शन करते। तुर्कमेनिस्तान पर्यटन मानचित्र गत 50 वर्ष हेब एक प्रमुख आकर्षण पलटि स्थान निज आड़ आकर्षित करुला हजार हजार पर्यटक देशर भंडार में भरुला राजस्व एसब सत्वे निज मटी नर्कर मुह बंद कर तुर्कमेनिस्तान पृथ्वी बक्ष से आउ चलबनी नर्कर द्वार अस्तित्व हर गेट्स ऑफ हेल कारण एवं पर्यटन स्थल को बंद करने को निष्पत्ति नहीं खुद राष्ट्रपति। अस्तित्व हर प्रसिद्ध गेट्स ऑफ हेल देशर राष्ट्रपति गुरु बांगुली बर्डे मुहम्मदोव ए पर्यटन स्थल को बंद करने को निर्देश देते। ब्यूरो रिपोर्ट नंदीघोष टीवी।
स्वर्गर अस्तित्व जदि सत तेबे एहार उपस्थिति मानव सृष्टि पूर्वरु निश्चित किंतु तुर्कमेनिस्तान रो एई नर्कर द्वार गत 50 वर्ष हेब अग्नि उद्गारुछि हुतुत होई जळुछि अग्निशिखा किंतु काहेकि केमिति लागिला एठी निया केमिति फिटिला नर्कर द्वार यहा प्राकृतिक ना मानवकृत ए सबुर उत्तर जोड़ी होई रहिछि द्वितीय विश्वयुद्ध परे तुर्कमेनिस्तान रो इतिहास सहित। କାହିଁକି ବନ୍ଦ ହେବ ନର୍କର ଦ୍ୱାର, କାହିଁକି ଲିଭିବ 50 ବର୍ଷର ଧୂନି, ଏସବୁ ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଏ ନର୍କ ଦ୍ୱାର ସୃଷ୍ଟି ପଛର ସତ। ନର୍କର ଦ୍ୱାର ବା ଗେଟ୍ସ ଅଫ୍ ହେଲ୍ ବା ଦରବାଜା କ୍ରାଟର ପାଖାପାଖି 225 ଫୁଟ ଚଉଡ଼ା ଏବଂ 999 ଫୁଟ ଗଭୀର। 70 ମିଟର ବ୍ୟାସ ପରିବ୍ୟାପ୍ତ ଏକ ବିଶାଳ ଖାଇ ଯାହାକି 5.5 ବର୍ଗ ମିଟର ପରିସୀମା ମଧ୍ୟରେ ରହିଛି। ଏହି ଖାଇ କେମିତି ପାଲଟିଲା ଜ୍ୱଳନ୍ତ ନର୍କ, କିଏ ଲଗାଇଲା ଖାଇରେ ନିଆଁ? ଯଦି ତଥ୍ୟକୁ ବିଶ୍ୱାସ କରାଯାଏ ତେବେ ପ୍ରକୃତି କଳରେ ଜଳୁଥିବା ଏ ଜ୍ୱଳନ୍ତ କୂଅ ପ୍ରାକୃତିକ ନୁହେଁ, ବରଂ ଏହା ମାନବକୃତ। ହଁ, ଏହି ଜ୍ୱଳନ୍ତ କୂଅ ମାନବ ପାଇଁ ହିଁ ଅସ୍ତିତ୍ୱକୁ ଆସିଛି। ବୈଜ୍ଞାନିକମାନଙ୍କର ଏକ ସାମାନ୍ୟତମ ଭୁଲ ପାଇଁ ସୃଷ୍ଟି ହୋଇଛି ନର୍କର ଦ୍ୱାର। ପ୍ରାୟ 1970 ମସିହାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ୍ ସଂଘ ପରିସ୍ଥିତି ଭଲ ନଥିଲା ବୋଲି ଦାବି କରାଯାଇଛି। ଦେଶକୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ର ବହୁତ ଆବଶ୍ୟକତା ଥିଲା। ସେହି ସମୟରେ ସୋଭିଏତ୍ ସଂଘର ବୈଜ୍ଞାନିକମାନେ ତେଲ ଓ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଖୋଜିବା ପାଇଁ ମରୁଭୂମିର ମାଟି ଖୋଳିଥିଲେ। ସେମାନେ ପ୍ରାକୃତିକ ଗ୍ୟାସ୍ ତ ପାଇଲେ, କିନ୍ତୁ ଏହି ଗ୍ୟାସ୍ ମାଟିର କେତେ ତଳେ ରହିଛି ତାହାକୁ ନେଇ ସେମାନଙ୍କର ଆକଳନ ଭୁଲ ହୋଇଗଲା। ଫଳରେ ସେ ସ୍ଥାନରେ ବିଶାଳ ଖାଇ ସୃଷ୍ଟି ହେଲା। ହଠାତ୍ ସେମାନଙ୍କ ଡ୍ରିଲିଂ ମେସିନ୍ ମାଟି ଭିତରକୁ ଧସେଇ ପଶିଲା, ଯେଉଁଠାରୁ ଦ୍ରୁତ ବେଗରେ ମିଥେନ୍ ଗ୍ୟାସ୍ ଲିକ୍ ହୋଇ ବାୟୁରେ ମିଶିଥିଲା। 50 ବର୍ଷରୁ ଅହରହ ଜଳୁଥିବା ଏହି ଖାଇକୁ ହଠାତ୍ ବନ୍ଦ କରିବାକୁ କାହିଁକି ନିଷ୍ପତ୍ତି ନେଲେ ରାଷ୍ଟ୍ରପତି, ତାହା ଏବେ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। କିନ୍ତୁ ରାଷ୍ଟ୍ରପତି ଗୁରୁବାଙ୍ଗୁଲିଙ୍କ ଯୁକ୍ତିରେ ଜାତୀୟ ସ୍ୱାର୍ଥ ନିହିତ। ସେ କହିଛନ୍ତି, ଅହରହ ଜଳିବା ଦ୍ୱାରା ଏହି ଖାଇ ଏବେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି, ସ୍ୱାସ୍ଥ୍ୟ ହାନି ହେବା ସହିତ ପରିବେଶ କ୍ଷତିଗ୍ରସ୍ତ ହେଉଛି। କାହିଁକି ବନ୍ଦ ହେବ ନର୍କର ଦ୍ୱାର? 50 ବର୍ଷରୁ ଜଳୁଥିବା ଖାଇକୁ କାହିଁକି ବନ୍ଦ କରିବ ତାଜିକିସ୍ତାନ? ହଠାତ୍ ଏମିତି କ'ଣ ହେଲା ଯେ ଜ୍ୱଳନ୍ତ ଖାଇକୁ ପୋତିବାକୁ ବାହାରିଛନ୍ତି ତାଜିକିସ୍ତାନର ରାଷ୍ଟ୍ରପତି? 50 ବର୍ଷରୁ ଅହରହ ଜଳୁଥିବା ଏ ଖାଇକୁ କାହିଁକି ଲିଭେଇବାକୁ ଉଦ୍ୟମ କରୁଛନ୍ତି ରାଷ୍ଟ୍ରପତି ଗୁରୁବାଙ୍ଗୁଲି? ଏସବୁ ଏବେ ପର୍ଯ୍ୟଟକଙ୍କ ପାଇଁ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। କିନ୍ତୁ ରାଷ୍ଟ୍ରପତି ଗୁରୁ ବାଙ୍ଗୁଲିଙ୍କ ଯୁକ୍ତିରେ ଜାତୀୟ ସ୍ୱାର୍ଥ ନିହତ। ସେ କହିଛନ୍ତି, ଅହରହ ଜଳିବା ଦ୍ୱାରା ଏହି ଖାଇ ଏବେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି, ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟହାନି ହେବା ସହ ପରିବେଶ କ୍ଷତିଗ୍ରସ୍ତ ହେଉଛି। ଏଣୁ ଏହି ଜ୍ୱଳନ୍ତ ଗର୍ତ୍ତକୁ ବନ୍ଦ କରିବା ଜରୁରୀ ହୋଇପଡ଼ିଛି। ତେବେ ନର୍କର ଦ୍ୱାରକୁ ବନ୍ଦ କରିବାର ନିଷ୍ପତ୍ତି ନୂଆ ନୁହେଁ। 2010ରେ ମଧ୍ୟ ଏହାକୁ ବନ୍ଦ କରିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ହୁତୁ ହୁତୁ ହୋଇ ଜଳୁଥିବା ମିଥେନ୍ ଗ୍ୟାସ୍କୁ ଲିଭାଇ ଗାତ ପୋତିବା ସମ୍ଭବ ହୋଇନଥିଲା। ଏହି ଗର୍ତ୍ତର ଭୟଙ୍କର ରୂପ ନିଜ ଆଖିରେ ଦେଖାଇବାକୁ ରାଷ୍ଟ୍ରପତି ନିଜେ 2019ରେ ଖାଇ ନିକଟକୁ ଯାଇଥିଲେ, ଏକ ଟ୍ରକ୍ରେ ବୁଲି ଖାଇର ସ୍ଥିତି ପରଖିଥିଲେ। ଏହାର 2 ବର୍ଷ ପରେ ରାଷ୍ଟ୍ରପତି ନିଆଁ ଲିଭାଇ ଖାଇଟିକୁ ପୋତିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷ ବର୍ଷ ଧରି ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଚଳିବା ଦ୍ୱାରା ଆଖପାଖର ପରିବେଶ ପ୍ରଦୂଷିତ ହେଉଛି। ପର୍ଯ୍ୟଟକ ଏଠାକୁ ନର୍କର ଦ୍ୱାର ଦେଖିବାକୁ ତ ଆସୁଛନ୍ତି, କିନ୍ତୁ ଏମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଛି ଏହି ଗେଟ୍ସ ଅଫ୍ ହେଲ୍। ସେପଟେ ଆଖପାଖର ପ୍ରାଣୀ ଜଗତ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଏ ଖାଇ କେତେଦିନ ଚଳିବ ତାହା କହିହେବ ନାହିଁ, ଏଣୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦେଶର ତୁର୍କମେନିସ୍ତାନର ବୈଜ୍ଞାନିକମାନେ
ଏହି ସ୍ଥାନ ବନ୍ଦ କରିବାର ଉପାୟ ଖୋଜୁଛନ୍ତି। ଯଦି ସେମାନେ ଏଥିରେ ସଫଳ ନ ହୁଅନ୍ତି ତେବେ ଅନ୍ୟ ଦେଶର ବୈଜ୍ଞାନିକମାନଙ୍କ ସାହାଯ୍ୟ ନିଆଯିବ। ଏହି ପ୍ରାକୃତିକ ଗ୍ୟାସ୍ କୁଣ୍ଡ ତୁର୍କମେନିସ୍ତାନର ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ତଥାପି ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଏହାକୁ ବନ୍ଦ କରିବାକୁ ବସିଛନ୍ତି। ତୁର୍କମେନିସ୍ତାନ ଏମିତି ଏକ ଦେଶ ଯେଉଁଠି ଗଣମାଧ୍ୟମକୁ ଅଧିକ ସ୍ୱାଧୀନତା ମଧ୍ୟ ନାହିଁ। ସାମ୍ବାଦିକ ସ୍ୱାଧୀନତା ଦୃଷ୍ଟିରୁ ତୁର୍କମେନିସ୍ତାନ 180ଟି ଦେଶ ମଧ୍ୟରୁ 178ତମ ସ୍ଥାନ ଅଧିକାର କରିଛି। ତଥାପି ତୁର୍କମେନିସ୍ତାନର ଅବୈଧ ପ୍ରଚାର ଡେଇଁ ଗଣମାଧ୍ୟମ ଆଣିଛି ଭିତିରି ଖବର। ଦେଶରେ 2006 କ୍ଷମତାରେ ଅଛନ୍ତି ରାଷ୍ଟ୍ରପତି ଗୁରୁ ଗାଙ୍ଗୁଲି। ସୁନା ଏବଂ ମହଙ୍ଗା ମାର୍ବଲ ସ୍ଥାପତ୍ୟକୁ ଭଲ ପାଉଥିବା ଗୁରୁ ଗାଙ୍ଗୁଲି ରାଜଧାନୀ ଆସାଗାବାଦରେ ମହଙ୍ଗା କୋଠା ନିର୍ମାଣ କରିଛନ୍ତି। ଏମିତିକି ସେଫର୍ଡ କୁକୁରକୁ ଖୁବ୍ ପସନ୍ଦ କରୁଥିବାରୁ ସେ ରାଜଧାନୀରେ ସୁନାର ଏକ କୁକୁର ମୂର୍ତ୍ତି ନିର୍ମାଣ କରାଇଛନ୍ତି। ଏହି ମୂର୍ତ୍ତି ବୋଲାଉଛି ଦେଶର। ଯଦିଓ ତୁର୍କମେନିସ୍ତାନର ଏହି ପ୍ରସିଦ୍ଧ ଜ୍ୱଳନ୍ତ ଖାଇକୁ ନେଇ ଇତିହାସ ପୃଷ୍ଠାରେ ବୈଜ୍ଞାନିକମାନଙ୍କ ତ୍ରୁଟିକୁ କାରଣ ଦର୍ଶାଯାଇଛି, ତଥାପି ତୁର୍କମେନିସ୍ତାନର ଭୂବିଜ୍ଞାନୀଙ୍କ ମଧ୍ୟରେ ଏହାକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ଏହି ଖାଇର ଗଭୀରତା ମାପିବାରେ ପ୍ରଥମ ଥର ପାଇଁ ସଫଳ ହୋଇଥିଲେ କାନାଡ଼ାର ଜର୍ଜ କୋଏରିଞ୍ଜ। ସ୍ଥାନୀୟ ଭୂବିଜ୍ଞାନୀଙ୍କ ସହିତ ଆଲୋଚନା ବେଳେ ଜର୍ଜ ଜାଣିବାକୁ ପାଇଥିଲେ ଯେ ପ୍ରାକୃତିକ ଗ୍ୟାସ୍କୁ ଆବଦ୍ଧ କରି ରଖିଥିବା ଏହି ଖାଇର ତଳର ଦୁର୍ବଳ ମାଟି ସ୍ତର ସମ୍ଭବତଃ 60 ଦଶକର ହିଁ ଦବି ହୋଇଯାଇଥିଲା, ଯାହାଫଳରେ କି ଗ୍ୟାସ୍ ଲିକ୍ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ସୋଭିଏତ ବୈଜ୍ଞାନିକଙ୍କ ଖନନ ବେଳେ ସେହି ସ୍ତର ସମ୍ପୂର୍ଣ୍ଣ ଧସିଯିବା କାରଣରୁ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତେବେ ନର୍କର ଦ୍ୱାର ବୋଲାଉଥିବା ଏହି ଜ୍ୱଳନ୍ତ ଖାଇର ଇତିହାସ ଏବେ ବି ରହସ୍ୟମୟ ହୋଇ ରହିଛି। ଏହି ରହସ୍ୟକୁ ନେଇ ଦେଖିବା ଲାଗି ବିସ୍ତୀର୍ଣ୍ଣ ମରୁଭୂମିକୁ ଚାଲି ଆସୁଛନ୍ତି ପର୍ଯ୍ୟଟକମାନେ। ଆସନ୍ତୁ ଦେଖିବା ଏହି ଖାଇକୁ ନେଇ ରହିଥିବା କିଛି ରୋଚକ ତଥ୍ୟ। ଗେଟ୍ସ ଅଫ୍ ହେଲ୍ ବା ନର୍କର ଦ୍ୱାର ବୋଲାଉଥିବା ଜ୍ୱଳନ୍ତ ଖାଇ ପ୍ରକୃତିର ଅବଦାନ ନୁହେଁ, ବରଂ ମାନବର ଏକ ତ୍ରୁଟିରୁ ସୃଷ୍ଟ। ତଥାପି ଏହି ଜ୍ୱଳନ୍ତ ଖାଇକୁ ଦେଖିବା ଲାଗି ପ୍ରତିବର୍ଷ ତୁର୍କମେନିସ୍ତାନକୁ ଆସନ୍ତି ପ୍ରବଳ ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ମରୁଭୂମି ବକ୍ଷରେ ହୁତୁହୁତୁ ହୋଇ ଜଳୁଥିବା ଏକ ଅଗ୍ନିକୁଣ୍ଡ ଭଳି ଜଣାପଡ଼େ ଏହି ବିଶାଳକାୟ ଜ୍ୱଳନ୍ତ ଖାଇ। ବିଶେଷ କରି ଆଡଭେଞ୍ଚରର୍ମାନେ ଏହା ପ୍ରତି ବେଶୀ ଆକୃଷ୍ଟ ହୋଇଥାନ୍ତି। ତେବେ ଦୂର ଦୂରାନ୍ତକୁ ଦୃଶ୍ୟମାନ ହେଉଥିବା ଏହି ଜ୍ୱଳନ୍ତ ଖାଇ ନିକଟସ୍ଥ ବାତାବରଣରେ ସଲଫର ଦହନର ଗନ୍ଧ ରହିଥାଏ। ଏହି ଖାଇର ଗଭୀରତା ମାପିବାରେ ପ୍ରଥମ ଥର ପାଇଁ ସଫଳ ହୋଇଥିଲେ କାନାଡ଼ାର ଜର୍ଜ କୋରୁଇନ୍। ଖାଇରେ କେଉଁ ଗ୍ୟାସ୍ ଜଳୁଛି, କେତେ ପରିମାଣରେ ତାହା ତାପମାତ୍ରା ସୃଷ୍ଟି କରୁଛି, ସେ ଗ୍ୟାସ୍ ଗୁଡ଼ିକର ଗୁଣ କ'ଣ, ତା ସମ୍ବନ୍ଧରେ ତଥ୍ୟ ହାସଲ କରିବା ପାଇଁ କୋରୁଇନ୍ସ ଏହି ଖାଇ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଜ୍ୱଳନ୍ତ ଖାଇ ଭିତରକୁ ପ୍ରବେଶ କରିବା କିଛି ସହଜ କଥା ନଥିଲା। ଏଣେ ଦୀର୍ଘ 18 ଧରି ଯୋଜନା ପ୍ରସ୍ତୁତ କରିଥିଲେ ସେ। ଏକ ବିଶେଷଜ୍ଞ ଦଳର ତତ୍ତ୍ୱାବଧାନରେ ସେ ଡେଇଁଥିଲେ ନର୍କର ଦ୍ୱାର ଭିତରକୁ। ଖାଇ ଭିତରକୁ ଯିବା ପାଇଁ ସେ ଏକାଧିକ ସ୍ତର ବିଶିଷ୍ଟ କେଭଲାର ପିନ୍ଧିଥିଲେ, ଯାହାକି ତାଙ୍କୁ ଉତ୍ତାପରୁ ସୁରକ୍ଷା ପ୍ରଦାନ କରିଥିଲା। ଶ୍ୱାସକ୍ରିୟା ସମ୍ପାଦନ କରିବା ପାଇଁ ତାଙ୍କ ସହିତ ଥିଲା ଏକ ସ୍ୱତନ୍ତ୍ର ଉପକରଣ। ଏକ ମୋଟା ଦୌଡ଼ିରେ ନିଜକୁ ବାନ୍ଧି ଗେଟ୍ ଅଫ୍ ହେଲ୍ ଭିତରକୁ ଡେଇଁଥିଲେ କୋରୁଇନ୍ସ। ନିଜର ଅନୁଭୂତି ବାଣ୍ଟି କୋରୁଇନ୍ସ କହିଛନ୍ତି, ସେ ଖାଇ ଭିତରେ ପାଦ ରଖିବା କ୍ଷଣି ଶହଶ ଅଗ୍ନିଶିଖାରୁ ସୃଷ୍ଟ ଶବ୍ଦ ଯେମିତି କୌଣସି ଜେଟ୍ ଇଞ୍ଜିନ୍ର ଶବ୍ଦ ଭଳି ଶୁଣାଯାଉଥିଲା। ତାଙ୍କୁ ଲାଗିଥିଲା ଯେମିତି ସେ ଅନ୍ୟ କୌଣସି ଗ୍ରହରେ ଅବତରଣ କରିସାରିଛନ୍ତି। ଖାଇ ଭିତରର ସ୍ଥିତି ଭିନ୍ନ ଏକ ଗ୍ରହ ଭଳି ଥିଲା। ସେଠାରୁ ଅହରହ ଅଗ୍ନିଶିଖା ଉଠୁଥିବା ବେଳେ ଭିତରର ତାପମାତ୍ରା କାହିଁ କେତେ ଗୁଣ ଅଧିକ ଥିଲା, ଯେଉଁଠି ସାଧାରଣ ଜୀବଙ୍କ ଅସ୍ତିତ୍ୱ ହିଁ ରହିବ ନାହିଁ। କିନ୍ତୁ ଏଠାରେ ବୈଜ୍ଞାନିକ ଯାହା ପାଇଥିଲେ ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଖାଇର ମଧ୍ୟଭାଗରେ ଥିବା ମାଟିରେ ଏକ ବିଶେଷ ପ୍ରକାରର ବ୍ୟାକ୍ଟେରିଆ ସେ ଠାବ କରିଥିଲେ। ଏଗୁଡ଼ିକ ଏମିତି ବ୍ୟାକ୍ଟେରିଆ ଯାହାକି ଅଧିକରୁ ଅଧିକ ତାପମାତ୍ରାରେ ମଧ୍ୟ ଜୀବିତ ରହିପାରନ୍ତି। ଆମ ସୌରମଣ୍ଡଳ ବାହାରେ ମଧ୍ୟ ଏମିତି କିଛି ଗ୍ରହ ରହିଛି
ଯାହାର ଭୂପୃଷ୍ଠର ସ୍ଥିତି ଏହି ଖାଇ ଭିତରେ ସ୍ଥିତି ସହିତ ସମାନ। ଏମିତିରେ ପ୍ରଶ୍ନ ଉଠୁଛି ଯେ ଖାଇରୁ ମିଳିଥିବା ବ୍ୟାକ୍ଟେରିଆ ଭଳି ବ୍ୟାକ୍ଟେରିଆ କ'ଣ ସେ ଗ୍ରହରେ ମଧ୍ୟ ରହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା ଏହି ଖାଇ ତଳେ ଥିବା ଗ୍ୟାସ କାସ୍ପିଆନ ସାଗରର ଭୂପୃଷ୍ଠ ତଳେ ମଧ୍ୟ ପରିବ୍ୟାପ୍ତ ରହିଛି। ଏହି ଗ୍ୟାସ ପରିପୂର୍ଣ୍ଣ କ୍ଷେତ୍ର ପାଖାପାଖି 800 বর্গ কিলোমিটার ପର୍ଯ୍ୟନ୍ତ ବ୍ୟାପି ରହିଛି, ଯେଉଁଥିପାଇଁ ଏହାକୁ ବିଶ୍ୱର 10টি ପ୍ରମୁଖ ପ୍ରାକୃତିକ ଗ୍ୟାସ ଉତ୍ସ ଭାବେ ଅଭିହିତ କରାଯାଇଛି। ସ୍ଥାନୀୟ ଭୂବିଜ୍ଞାନୀଙ୍କ ସହିତ ଆଲୋଚନା ବେଳେ ଜର୍ଜ ଗୋରୁଇନ୍ସ ଜାଣିବାକୁ ପାଇଥିଲେ ଯେ ପ୍ରାକୃତିକ ଗ୍ୟାସକୁ ଆବଦ୍ଧ କରି ରଖିଥିବା ଏହି ଖାଇର ତଳର ଦୁର୍ବଳ ମାଟି ସ୍ତର ସମ୍ଭବତଃ 60 দশকରୁ ହିଁ ଦବି ଯାଇଥିଲା, ଯାହାଫଳରେ ଗ୍ୟାସ ଲିକ୍ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ସୋଭିଏତ ବୈଜ୍ଞାନିକଙ୍କ ଖନନ ବେଳେ ସେହି ସ୍ତର ସମ୍ପୂର୍ଣ୍ଣ ଧସିଯିବା କାରଣରୁ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତେବେ ନର୍କର ଦ୍ୱାର ବୋଲାଉଥିବା ଏହି ଜ୍ୱଳନ୍ତ ଖାଇର ଇତିହାସ ଏବେ ବି ରହସ୍ୟ। 5 দশନ୍ଧି ଧରି ଜଳୁଥିବା ଏହି ଖାଇକୁ ବନ୍ଦ କରିବାକୁ ଏବେ ଆରମ୍ଭ ହୋଇଛି ଉଦ୍ୟମ, କିନ୍ତୁ ନର୍କର ଆରୁ ଯେଉଁ ତଥ୍ୟ ମିଳିଛି ତାହା ଭବିଷ୍ୟତରେ ନୂତନ ବାସୋପଯୋଗୀ ଗ୍ରହର ସନ୍ଧାନରେ ସହାୟକ ହୋଇପାରିବ। ହଁ, ବନ୍ଦ ହେବା ପୂର୍ବରୁ ବିଜ୍ଞାନକୁ ଅନନ୍ୟ ଦାନ ଦେଇଯିବ ଏହି ନର୍କର ଦ୍ୱାର। ଅନ୍ୟ ଗ୍ରହରେ ଜୀବସତ୍ତାର ସମ୍ଭାବନା ଦିଗରେ ଚାଲିଥିବା ଗବେଷଣାରେ ସହାୟକ ହେବ ଏହି ଜ୍ୱଳନ୍ତ ଖାଇରୁ ମିଳିଥିବା ବ୍ୟାକ୍ଟେରିଆ। ଉଚ୍ଚ ତାପମାତ୍ରାରେ ମଧ୍ୟ ଜୀବିତ ରହିପାରୁଥିବା ଏହି ବ୍ୟାକ୍ଟେରିଆ ଖୋଲିବ ବ୍ରହ୍ମାଣ୍ଡର ଭେଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।